ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଏମିତି ପରିଧାନ କରନ୍ତୁ ମଦାଙ୍ଗ, ହୋଇଯିବେ ସକଳ ସୁଖର ଅଧିକାରୀ। ବଡ଼ କାମକର ହୋଇଥାଏ ମଦାଙ୍ଗ। ଜାଣନ୍ତୁ ମଦାଙ୍ଗ ପରିଧାନର ବିଧି ଏବଂ ତାର ଉପାୟ। ଅସଫଳକୁ କରାଏ ସଫଳ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଯଦି ଆପଣ ଆମର ପୁରୁଣା ସବସ୍କ୍ରାଇବର, ଆପଣଙ୍କୁ ଆମର ସମସ୍ତ ଭିଡ଼ିଓ, ପୁରୁଣା ଭିଡ଼ିଓ ଗୁଡ଼ିକ ଶୋ କରୁନି, ତାହେଲେ ଆପଣ ପ୍ରଥମେ ଆମ ଚ୍ୟାନେଲଟିକୁ ପ୍ରଥମେ ଅନସବସ୍କ୍ରାଇବ କରିଦିଅନ୍ତୁ ଏବଂ ତାପରେ ପୁଣି ଥରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ନୋଟିଫିକେସନକୁ ଯାଇ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଶୋ କରିଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ହୋମ, ଏସବୁ ଯଦି, ନବଗ୍ରହ ପୂଜା, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ଚାହୁଁଥାନ୍ତି, ତାହେଲେ ଯୋଉ ନମ୍ବର ଦିଆଯାଇଛି, ସେ ନମ୍ବର ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ତା ସହିତ ଯଦି ଆପଣ କୌଣସି ମା ଶକ୍ତିଶାଳୀ ତାବିଜର ଆବଶ୍ୟକତା ଥାଏ କିମ୍ବା କୌଣସି ବୃକ୍ଷର ମଦାଙ୍ଗର ଆବଶ୍ୟକତା ଥାଏ, ତାହେଲେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା, ଏମିତି ପରିଧାନ କରନ୍ତୁ ମଦାଙ୍ଗ, ହୋଇଯିବେ ସକଳ ସୁଖର ଅଧିକାରୀ। ବଡ଼ କାମକର ହୋଇଥାଏ ମଦାଙ୍ଗ। ଜାଣନ୍ତୁ ମଦାଙ୍ଗ ପରିଧାନର ବିଧି ଏବଂ ତାର ଉପାୟ। ଅସଫଳକୁ କରାଏ ସଫଳ। ଆଜ୍ଞା ହଁ, ଜ୍ୟୋତିଷରେ ପ୍ରତ୍ୟେକ ସମସ୍ୟାର ସମାଧାନ ଏବଂ ମନୋକାମନା ପୂର୍ଣ୍ଣ କରିବା ପାଇଁ ପ୍ରାଚୀନ କାଳରୁ ମଦାଙ୍ଗର ଉପଯୋଗ ହୋଇଆସୁଛି। ଅଲଗା ଅଲଗା ଗଛରୁ ମିଳୁଥିବା ମଦାଙ୍ଗ ଧାରଣ କରିବାର ନିୟମ, ତା ସହିତ ସମ୍ବନ୍ଧିତ ଉପାୟ ବିଷୟରେ ଆଜି ଆମେ ଜାଣିବା। ସନାତନ ପରମ୍ପରାରେ ପ୍ରକୃତିରେ ଗଚ୍ଛିତ ପ୍ରତ୍ୟେକ ଜିନିଷ ଭିତରେ କିଛି ନା କିଛି ଚମତ୍କାରିକ ଗୁଣ ଅଛି। ସେଥି ଭିତରୁ ଇଏ ହେଉଛି ଏକ ମଦାଙ୍ଗ। ମଦାଙ୍ଗ ହେଉଛି ଏକ ପରଜୀବୀ ବନସ୍ପତି। ଏହା ସମ୍ବନ୍ଧରେ ମୁଁ ତ ଅନେକ ଭିଡିଓ ମାଧ୍ୟମରେ କହିଛି, ଆଗରୁ ମଧ୍ୟ ଅନେକ ଭିଡିଓ ମାଧ୍ୟମରେ ମୁଁ କହିଛି, ଯାହା ଭୂମି ଉପରେ ଉତ୍ପତ୍ତି ନ ହୋଇ କୌଣସି ଗଛ ଉପରେ ଉତ୍ପତ୍ତି ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଏହି ମଦାଙ୍ଗ ବନସ୍ପତି ବହୁତ ବଡ଼ କାମକର ହୋଇଥାଏ, ଯାହା କାର୍ଯ୍ୟରେ ସଫଳତା, ବହୁତ ପ୍ରକାର ବିପଦରୁ ଉଦ୍ଧାର ପାଇବା ପାଇଁ ପ୍ରୟୋଗ କରାଯାଇଥାଏ। ଅଲଗା ଅଲଗା ଗଛରୁ ମିଳୁଥିବା ମଦାଙ୍ଗ ଅଲଗା ଅଲଗା କାମ କରିଥାଏ, ଅଲଗା ଅଲଗା ପ୍ରଭାବ ଦେଖାଇଥାଏ। ତାହେଲେ ଆସନ୍ତୁ ଜାଣିବା ମଦାଙ୍ଗ ଧାରଣ କରିବାର ବିଧି ଏବଂ ଲାଭ। ପିପଳ ଗଛରୁ ପ୍ରାପ୍ତ ହୋଇଥିବା ମଦାଙ୍ଗ ଅତ୍ୟନ୍ତ ଚମତ୍କାର ହୋଇଥାଏ। ଯଦି ଏହି ଗଛର ମଦାଙ୍ଗ ମିଳେ, କୌଣସି ଅଶ୍ୱିନୀ ନକ୍ଷତ୍ର ଦିନ କୌଣସି ମହିଳା ବିଧି ବିଧାନ ଦ୍ୱାରା ପୂଜନ କରି ଗାଈ ଦୁଧ ସାଙ୍ଗରେ ପେଶି ତାକୁ ପିଅନ୍ତି ତ ତାଙ୍କୁ ଶୀଘ୍ର ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ମାନ୍ୟତା ଅଛି କି ଏହାର ଚମତ୍କାରୀ ପ୍ରଭାବ ଦ୍ୱାରା ବନ୍ଧ୍ୟା ସ୍ତ୍ରୀ ମଧ୍ୟ ଗର୍ଭବତୀ ହୋଇଥାଏ। ଗଙ୍ଗଶିଉଳିର ମଦାଙ୍ଗ, ଯାହାକୁ କୁହନ୍ତି ଆପଣ ଝରା ଶେଫାଳି, ଏଇ ଝରା ଶେଫାଳିର ମଦାଙ୍ଗ ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆପଣ ଝରା ଶେଫାଳିର ମଦାଙ୍ଗକୁ ଲାଲ କପଡ଼ାରେ ବାନ୍ଧି ଟ୍ରେଜେରୀରେ ପୁରା ଶ୍ରଦ୍ଧା ଭାବରେ ରଖି ଧୂପ ଦୀପ ଦିଅନ୍ତୁ। ଦେଖିବେ, ଏହି ଉପାୟ ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେଇଯିବ। ନିମ ଗଛ, ନିମ୍ବ ଗଛର ମଦାଙ୍ଗ ଏମିତି ତ ବଡ ଔଷଧୀୟ ଗୁଣ ଏଇ ଗଛର। ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ତମାମ ସମସ୍ୟାରେ ନିମ୍ବ ମଦାଙ୍ଗ କାମ ଦେଇଥାଏ। ଯଦି ଆପଣଙ୍କ ଜୀବନରେ କୌଣସି ଅଜ୍ଞାତ ଶତ୍ରୁର ଭୟ ରହୁଛି, କୌଣସି ପ୍ରକାର ହଉନା କାହିଁକି, ନିମ୍ବ ମଦାଙ୍ଗ ଶତ୍ରୁକୁ ସ୍ପର୍ଶ କରାଇ ଦେଉଛନ୍ତି, ଯଦି ଆପଣ ସ୍ପର୍ଶ କରିଦେବେ, ତାହେଲେ ଶତ୍ରୁର ଖରାପ ସମୟ ଆସିଯାଇଥାଏ। ବରଗଛର ମଦଙ୍ଗକୁ ଆର୍ଦ୍ର ନକ୍ଷତ୍ରରେ ପ୍ରାପ୍ତ କରି, ସିଦ୍ଧ କରି ଧାରଣ କରିବା ଦ୍ୱାରା ସର୍ବତ୍ର ବିଜୟ ହୋଇଥାଏ। ଏହି ମଦାଙ୍ଗ ଶତ୍ରୁ ଦମନ କରି ଧାରଣ କରିଥିବା ବ୍ୟକ୍ତିକୁ ରକ୍ଷା କରିଥାଏ। ଉଦୁମ୍ବର ମଦାଙ୍ଗ ରୋହିଣୀ ନକ୍ଷତ୍ରରେ ପ୍ରାପ୍ତ କରି, ସିଦ୍ଧ କରି ନିଜର ଟ୍ରେଜେରୀରେ ରଖିବା ଦ୍ୱାରା ସଦା ଧନ ସମ୍ପଦ, ଧନଧାନ୍ୟ ବୃଦ୍ଧି ହୋଇଥାଏ। ମହୁଲ ମଦାଙ୍ଗ ବିଶାଖା ନକ୍ଷତ୍ରରେ ଆଣି ବିଧିବଦ୍ଧ ପୂଜା କରି ଗଳାରେ ଧାରଣ କରିବା ଦ୍ୱାରା ଭୟ ସମାପ୍ତ ହୋଇଥାଏ। ଡର ଭୟର ସ୍ୱପ୍ନ ଯଦି ଆପଣ ଦେଖୁଥାନ୍ତି, ତାହେଲେ ମଧ୍ୟ ତାହା ଦୂର ହୋଇଥାଏ ଏବଂ ଆପଣଙ୍କର ପୌରୁଷତ୍ୱ ବୃଦ୍ଧି ହୋଇଥାଏ। ବରଗଛର ମଦାଙ୍ଗକୁ ଆଣି ଶୁକ୍ରବାର ଲକ୍ଷ୍ମୀଙ୍କର ବାଜୁରେ ବାନ୍ଧିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। କେହି ବି ଆପଣଙ୍କୁ ହାନି ପହଞ୍ଚାଇ ପାରନ୍ତି ନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାର ସିଦ୍ଧ ମଦାଙ୍ଗର ଆବଶ୍ୟକ ଥାଏ, ତେବେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ, ଯାହା ଅତି ଆଶ୍ଚର୍ଯ୍ୟ ରୂପେ, ଚମତ୍କାର ରୂପେ ଆପଣଙ୍କର କାମ କରିଥାଏ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ, ଏମିତି ପରିଧାନ କରନ୍ତୁ ମଦାଙ୍ଗ, ହୋଇଯିବେ ସକଳ ସୁଖର ଅଧିକାରୀ। ବଡ କାମକର ହୋଇଥାଏ ମଦାଙ୍ଗ। ଜାଣନ୍ତୁ ମଦାଙ୍ଗ ପରିଧାନର ବିଧି ଏବଂ ତାର ଉପାୟ। ଅସଫଳକୁ କରାଏ ସଫଳ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।